ଯଦି ଆପଣମାନଙ୍କୁ ସମସ୍ତ ପ୍ରକାରର ଜ୍ୱର ହେଉଥିଲେ କିଭଳି ଭଲ ହୋଇପାରିବେ? ନମ୍ବର 1 ତୁଳସୀ ପତ୍ର ରସ ଗୋଲମରିଚ ଚୂନ 7 ଦିନ ଯାଏ ଖାଇବ। ନମ୍ବର 2ରେ ଭୁଇଁ ନିମ୍ବର ଛାଲିର ରସ ବାହାର କରି ମହୁ ସହ ଖାଇବ। ନମ୍ବର 3 ବ୍ରହ୍ମଦଣ୍ଡି ରସ ଅଳ୍ପ ଚିନି ସହ ମିଶାଇ ପିଇବ। ନମ୍ବର 4 କଣ୍ଟିପତ୍ର ରସ ମହୁ ସହ ମିଶାଇ ଖାଇବ। ନମ୍ବର 5ରେ ଭୃଙ୍ଗରାଜ ରସ ସହ ସମ ପରିମାଣରେ ମହୁ ମିଶାଇ ଖାଇବ। ନମ୍ବର 6ରେ ରସୁଣ ରସ ଦିନକୁ 3 ଥର 2 ଚାମଚ କରି ପିଇବ।